ମୋ ନାତି ମୋର କେମିତି ଭଲ ହବ, ମୋର କିଛି ଲୋଡ଼ା ନାହିଁ, ଦରକାର ନାହିଁ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ମୋ ପିଲା କେମିତି ଭଲ ହବ। ସାମାନ୍ୟ ଏକ ଫୋନ୍ କଲ୍ ସାଜିଲା କାଳ। ସାଙ୍ଗଟିଏ ଫୋନ୍ କଲ୍ କଲେ ଚାପ ଦେଖିବା ପାଇଁ, ଆଉ ବାହାରି ପଡ଼ିଲେ ରଞ୍ଜିତ ପ୍ରଧାନ। ହେଲେ କିଏ ବା ଜାଣିଥିଲା କିଛି କ୍ଷଣ ପରେ ପରିସ୍ଥିତି କିଛି ଏଭଳି ହେବ। ନରେନ୍ଦ୍ର କୋଣରେ ରଞ୍ଜିତଙ୍କର ଏକ ୱେଲ୍ଡିଂ ଦୋକାନ। ସାଇ ପଡ଼ିଶାଠାରୁ ଆରମ୍ଭ କରି ଦୋକାନ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କର ସେ ବେଶ୍ ପ୍ରିୟ ଥିଲେ। ହେଲେ ସେ କାଳରାତି ଛଡ଼ାଇ ନେଲା ତାଙ୍କର ସବୁ ଖୁସି। ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ରଞ୍ଜିତ, ଏବଂ ତାଙ୍କର ଆଶୁକାମନା କରିଛନ୍ତି ସମଗ୍ର ପରିବାର। କିଏ ସେ ଡାକିଦେଲା ଯେଉଁଠୁ ଫୋନରେ ସେ ଯାଇଛି, ଅଳ୍ପ ସମୟ ହବ ଏ ଘଟଣା ଘଟିଛି। ମୁଁ ବି ଏଠି ନଥିଲି, ବାପ ବି ସମସ୍ତେ କିଏ କୁଆଡ଼େ, ଏ ପୁଅକୁ ଏଇ ଘଟଣା ଘଟିବାରୁ ଯିଏ ଯୁଆଡ଼େ ସବୁ ଦୌଡ଼ିକି ଆସିଲା ବେଳକୁ ପୁଅ ଏଠି ନାହିଁ। ଯାଇ ବଡ଼ ମେଡ଼ିକାଲ ଗଲି, ବଡ଼ ମେଡ଼ିକାଲ ନାହିଁ, କହିଲେ ଟ୍ୱେଣ୍ଟି ଫୋର୍ ନାହିଁ, କେଉଁଠି ନା ଯାଇ ସହମ ଗଲାଣି। ମାନେ ଅତି ଭଲ, କିଛି ଖାଇନି ସେ, ଅତି ଭଲ ପିଲା। ଏମିତି ପିଲା ମୁଁ ନରେନ୍ଦ୍ର କଣ ଦେଖିନି, ମାନେ ଏମ୍ବରା କହୁଛି ଏମିତି ପିଲା ଦେଖିନି। ମୋତେ ସମ୍ମାନ ଆମକୁ ଯେତେ, କାହାକୁ ଅସମ୍ମାନ କରେନି ଏଠି। ସେ ଅତି ଭଲ ପିଲା, ସେ ବା ଠିଆ ହେଇଥିଲା, ଯାଇକି ତ ବାଣ ଫୁଟି ତା ହାତରେ ପଇଲା, ଆଉ ପଡ଼ିକି କେଜାଣି ସେ ହାତରେ ପଇଲା ତ ଆସିକି ହାତ ଛିନ୍ଛତର ହେଇଗଲା। ଆଉ ହାତରେ ନ ଦେଖେଇଦେଲେ ଭଲ ହେଇଥା, ସେ କହିଲା ଏତେ ପିଲା ମରିଯିବେ ବୋଲି ଦେଖେଇଦେଲା ହାତଟାକୁ। ସେ ହେଉଛି ମୋ ସାଙ୍ଗର ପୁଅ, କିନ୍ତୁ ସେମିତିଆ ପିଲା ମୁଁ ଏକ ଖଣ୍ଡମଣ୍ଡଳ ଦେଖିନି। ତା ପାଇଁ ବର୍ତ୍ତମାନ ସାହି ଯାଇ କ'ଣ, ସମସ୍ତେ ଯାଇକି ସେଇଠି ଅଛନ୍ତି, ସାହି ଗୋଟା ସମସ୍ତେ ଯାଇକି ତାରି ପାଖରେ ଅଛନ୍ତି। ବର୍ତ୍ତମାନ ସାହିରେ କେହି ନାହାନ୍ତି, କେବଳ ତା ଗୋସିମା, ଯେଉଁ ପୁଅର ଗୋସିମା, ତାକୁ ହେଲାଣି 90 ବର୍ଷ, ସେଇ ବୁଢ଼ୀ କେବଳ ଏଇଠି ଘରେ ଅଛି। ଭଲ ନାଁ ହେଉଛି ରଞ୍ଜିତ ପ୍ରଧାନ, ଠିକ୍ ଅଛି। ଯେହେତୁ ଆମେ ଗୋଟେ ଷ୍ଟାଫ୍, ଗୋଟେ ସଂସ୍ଥାରେ ଅଛୁ, ତାଙ୍କର କାମ କରୁଛୁ, ଆମ ବାପାଙ୍କର ସାଙ୍ଗ ହେବେ ବାବୁଲ ଦାଦା, ବାବୁଲି ପ୍ରଧାନ ଯିଏ ଓନର, ଆମେ କାମ କରୁଛୁ ସେଠି ଭାଇ ଭାଇ ଭଳିଆ ମିଶିକି, ବାପା ଦାଦା ବାପ ପୁଅ ଭଳିଆ ମିଶିକି। ବହୁତ ବଢ଼ିଆ ପିଲା, ୱେଲ୍ ବିହେଭିଅର୍, ଏକଦମ ବଢ଼ିଆ ପିଲା। ଆମକୁ କେତେବେଳେ ତୁ ବୋଲି ପଦେ କହିନି, ବଡ଼ ଭାଇ ବୋଲି ସଦାବେଳେ ରେସ୍ପେକ୍ଟ। ଆଉ ତୁ, ମୁଁ ତ ଘଟଣା ଉପରେ ନଥିଲି, ଏସବୁ ଜିନିଷ ମୁଁ କିଛି ଜାଣିନି, ମୁଁ ଏଇନା ଆସିକି ପହଞ୍ଚିଲି ଜଷ୍ଟ କହୁଛି, ଠିକ୍ ଅଛି। ମୁଁ ଆସିଥିଲି ଦେଖିବା ପାଇଁ ଘରର ସ୍ଥିତି କ'ଣ, କେତେ ବଡ଼ ସଂସ୍ଥା ପଡ଼ୁଛି, ତା'ର ସ୍ଥିତି କ'ଣ ଅଛି ନ ଅଛି, ପିଲାମାନେ ଗଲେ କୁଆଡ଼େ, ଷ୍ଟାଫ୍ ଗଲା କୁଆଡ଼େ। ଯେହେତୁ ମୋ ବାପାଙ୍କର ସାଙ୍ଗର ସଂସ୍ଥା ଅଛି, ମୋ ଭାଇଟା ସିଏ ଦେଖିଲୁ, ସେ ଆଗେ ବଣ୍ଟ ଫୁଟିଲା, ଫୁଟିଲା ପରେ ମୋ ଝିଅ କହିଲା ମାଲ ବାଣ୍ଟ ଫୁଟିଲା, ସେ ଏମିତି ନିଆଁ ନାଗିଲା ଯେ ଖାଲି ଫକ ଫକ ଡେଇଁଲେ ସବୁ ପାଣି ଭିତରୁ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।